ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏହି ଅବସରରେ ପ୍ରତିବର୍ଷ କଟକ ଜିଲ୍ଲା ବଡମ୍ବା ଗୋପୀନାଥପୁର ଠାରେ ମହାନଦୀ ଗର୍ଭରେ ଥିବା ପ୍ରସିଦ୍ଧ ଶୈବପୀଠ ବାବା ସିଂହନାଥଙ୍କ ପୀଠରେ ରୀତିନୀତି ଅନୁଯାୟୀ ପାଳନ କରାଯାଇଥାଏ ଏହି ମକର ସଂକ୍ରାନ୍ତି। ଏହି ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଶୁଭ ଛୁଟି ଥାଏ ବାବାଙ୍କୁ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିବା ପାଇଁ। ବିଶ୍ୱାସ ରହିଛି ଆଜିର ଦିନରେ ଚାଷୀ ଅମଳ କରିଥିବା ପ୍ରଥମ ଧାନର ଚାଉଳ, ଛେନା, ଗୁଡ଼, ନଡ଼ିଆ ଏବଂ ବିଭିନ୍ନ ପ୍ରକାରର ଫଳମୂଳକୁ ମିଶାଇ ପ୍ରସ୍ତୁତ ହୋଇଥାଏ ମକର ଚାଉଳ। ଏହି ଭୋଗ ପ୍ରସ୍ତୁତ କରି ବାବା ସିଂହନାଥଙ୍କୁ ଅର୍ପଣ କଲେ ଚାଷୀଙ୍କୁ ସୁଖ ସମୃଦ୍ଧି ଲାଭ ହେବା ସହିତ ପରିବାରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିଥାଏ। ଏହି ବିଶ୍ୱାସକୁ ନେଇ ଶ୍ରଦ୍ଧାଳୁମାନେ ମହାନଦୀ ଗର୍ଭରେ ଥିବା ବାବା ସିଂହନାଥଙ୍କ ଦର୍ଶନ ପାଇଁ କାହିଁ କେତେ ଆଡୁ ରାଜ୍ୟର ବିଭିନ୍ନ କୋଣାନୁକୋଣରୁ ଧାଇଁ ଆସିଥାନ୍ତି। ଆଜିର ତିଥିରେ ବାବାଙ୍କ ପୀଠରେ କରାଯାଏ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ପ୍ରତିବର୍ଷ ଏଠି ମହା ଆଡମ୍ବରେ ମହାନଦୀର ଗର୍ଭରେ ବାଲିରେ ମକର ମେଳା ହୋଇଥାଏ। ଏହାକୁ ବାଲିଯାତ୍ରା ବୋଲି ମଧ୍ୟ କୁହାଯାଏ। ତିନି ଦିନ ଧରି ଏହିଠାରେ ହିଁ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମମାନ ହୋଇଥାଏ। ବିଗତ ଦୁଇ ବର୍ଷ ଧରି କରୋନା କଟକଣା ଯୋଗୁଁ ଯାତ୍ରା ବନ୍ଦ ଥିବାରୁ ଏଥର ବହୁ ଜନ ସମାଗମ ହେବାର ଆଶଙ୍କା କରାଯାଇଛି। ଦୁଇ ବର୍ଷ ପରେ କୋଭିଡ ହେଇଥିଲା, ଦୁଇ ବର୍ଷ ପରେ ତ ଖୋଲିଛି, ବହୁତ ଖୁସି ଲାଗୁଛି। ସିଂହନାଥ ମନ୍ଦିର ଆସିବା ଲାଗି ବହୁତ ସାରା ଷ୍ଟଲ ପଡ଼ିଛି, ବଢ଼ିଆ ଲାଗୁଛି, ବହୁତ ଖୁସି ବି ଲାଗୁଛି ନା। ଦୁଇ ବର୍ଷ ପରେ ଯାତ୍ରା ପଡ଼ିଛି, ବହୁତ ଗହଳି ହେଉଛି, ସେ ତ ବହୁତ ହି ପ୍ରତ୍ୟେକ ଠାକୁର। ତାପରେ କ'ଣ ଯେତିକି ବି ମୁଁ ଜାଣିଛି, ମୁଁ ପ୍ରତ୍ୟେକ ଏଇଠି ତ ତ୍ରିଧାମ ଅଛନ୍ତି, କ'ଣ ରାମେଶ୍ୱର, ସିଂହନାଥ, ସୀତାନାଥ ଅଛନ୍ତି। ମୁଁ ଜାଣିବାରେ ଗୋଟିଏ ଦିନ ଯଦି ତିନି ଠାକୁରଙ୍କୁ ଦର୍ଶନ ମିଳେ ନା, ମନସ୍କାମନା ବହୁତ ଭଲ ପୂର୍ଣ୍ଣ ହୁଏ। ମାନେ ମୁଁ ବି ଯେତେବେଳେ ଯେତିକି ମାଗିଛି ଠାକୁରଙ୍କୁ ସେତିକି ମିଳିଛି, ଆଉ କ'ଣ କହିବି। ବହୁତ ଖୁସି ଲାଗୁଛି ଆଜି ଆସିଛି ମନ୍ଦିରକୁ। ଏଠିକି ଆସିବାର ବର୍ଷେ ମାତ୍ର ବର୍ଷେ ଆସିଥିଲି, ଗୋଟେ ଥର ଆସିଥିଲି, ଆଉ ତା'ପରେ ଆସିବାର ସୁଯୋଗ ପାଇନଥିଲି, ଆଜି ଆସିଛି। ପ୍ରଭୁ ଶ୍ରୀନାଥଙ୍କର ଆଜି ଆରମ୍ଭ ମକର ଯାତ୍ରା ତିନି ଦିନ ରୂପେ ଚାଲିବ। ବିଗତ ଦୁଇ ବର୍ଷ ହେଲା କୋଭିଡ଼ ଲାଗି ଏ ଯାତ୍ରା ସମାପନ ହୋଇପାରିନଥିଲା। ଏ ବର୍ଷ ଯାହା ହେଉ ସେ କୋଭିଡ଼ ପ୍ରଭୁ ଦୂର କରିଛନ୍ତି। ଏ ବର୍ଷ ତିନି ଦିନ ବ୍ୟାପି ଯାତ୍ରା ଆରମ୍ଭ ହେଉଛି, ଏହା ବହୁ ଉତ୍ସାହ ଉଦ୍ଦୀପନାର ସହିତ ହେଉଛି। ଆମର ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ମନ୍ଦିର ପ୍ରଶାସନ ତରଫରୁ ହୋଇଛି। ଆମର ଷ୍ଟଲ ସବୁ ପଡ଼ିଛି, ପୋଲିସ ବାହିନୀ ମଧ୍ୟ ଆମର ସଜାଗ ଅଛନ୍ତି ଲ ଆଣ୍ଡ ଅର୍ଡ଼ର ପାଇଁ। ଆମର ମେଡ଼ିକାଲ ଟିମ୍ ଅଛନ୍ତି ସବୁ ପ୍ରକାର ଘାତ ପ୍ରତିଘାତ ଦୂର କରିବା ପାଇଁ। ଫାୟାର ଟିମ୍ ମଧ୍ୟ ରେଡ଼ି ଅଛନ୍ତି କୌଣସି ପ୍ରକାର ବିଘ୍ନକୁ ଦୂର କରିବା ପାଇଁ। ଦୀର୍ଘ ବର୍ଷ ଧରି ଠାକୁରଙ୍କ କାର୍ଯ୍ୟରେ ନିୟୋଜିତ ହୋଇଛି। ଆଜିର ଯେଉଁ ମକର ଯାତ୍ରା ବା ବାଲି ସିଂହାସନ ମକର ଉତ୍ସବ ପାଳନ ହେଉଛି, ଇଏ ବହୁ ଦୂରଦୂରାନ୍ତରୁ ଦୁଇ ବର୍ଷର କୋଭିଡ଼ କଟକଣା ପରେ ଭକ୍ତମାନଙ୍କର ସୁଅ ଛୁଟିଛି। ଏବଂ ଆପଣ ଦେଖିବେ କି ତିନି ଦିନ ଧରି ଭାରି ବହୁତ ଭିଡ଼ ହେବ, ଏବଂ ଭକ୍ତମାନେ ନିର୍ବିଘ୍ନରେ କେମିତି ଧାଡ଼ିରେ ଦର୍ଶନ କରିବେ ସେଥିପାଇଁ ଆମେ ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଥାଏ ଆମେ ତାକୁ କୋପରେଟ୍ କରିବା ସଙ୍ଗେ ସଙ୍ଗେ ଭକ୍ତମାନଙ୍କୁ ନିର୍ବିଘ୍ନ ଦର୍ଶନ କରାଇବୁ ଏବଂ ଠାକୁର ନୀତିକାନ୍ତି ମଧ୍ୟ ସୁଚାରୁରୂପେ ପାଳନ କରିବୁ। ଆଉ ମୁଁ ଏତିକି ଆପଣମାନଙ୍କୁ ଧନ୍ୟବାଦ ଦେଉଛି, କୋଭିଡ଼ କଟକଣା ପରେ ଆପଣମାନେ ଆମ ସାଥିରେ ସାକ୍ଷାତ ହେଲେ ଏବଂ ବହୁତ ଆଡ଼ୁ ମୁଁ ଆମ ଭକ୍ତମାନେ ଆସିଲେ, ଏବଂ ଆଜି କେମିତି ନିର୍ବିଘ୍ନ ଯାତ୍ରା ସମାପନ ହେବ ସେ ପ୍ରଭୁ ସିଂହନାଥ ଜୟ ଶ୍ରୀ ବୈଷ୍ଣବ ହର ହର ମହାଦେବ। ସବୁଠାରୁ ବଡ଼ କଥା ହେଲା ସିଂହନାଥ ପୀଠକୁ ଟି ସେତୁ ସଂଯୋଗ କରୁଥିବାରୁ ଅଧିକ ଜନସମାଗମ ହେବ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ତଥା ବାବାଙ୍କୁ ଶ୍ରଦ୍ଧାଳୁମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ତିନି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଠାକୁରଙ୍କ ନୀତିକାନ୍ତିରେ ଯେପରି କୌଣସି ବ୍ୟାଘାତ ନ ଘଟିବ ସେଥିପ୍ରତି ବଡ଼ମ୍ବା ଦେବତର ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ ଆଜି ପବିତ୍ର ମକର ସଂକ୍ରାନ୍ତି, ଆମର ଏଇଟା ସାରା ଭାରତ ବର୍ଷରେ ପୋଙ୍ଗଲ ଯାତ୍ରା ପାଳନ ହେଉଛି। ଆଜି ପବିତ୍ର ପୀଠ ଆମର ସିଂହନାଥ ପୀଠରେ ବାବା ସିଂହନାଥଙ୍କର ଆଜି ମକର ସଂକ୍ରାନ୍ତି ବହୁତ ଉତ୍ସବମୁଖର ଏବଂ ପାଳିତ ହେଉଛି। ଏଥିରେ ଆମେ ପୋଲିସ ପ୍ରଶାସନ ପାଇଁ ଟୋଟାଲ ଆମର ତିନି ପ୍ଲାଟୁନ୍ ଫୋର୍ସ ଆମେ ନିଯୋଗ କରିଛୁ। ଆମେ ଉଭୟ ପଟରୁ ଗୋପୀନାଥପୁରରୁ ଟ୍ରାଫିକ ବ୍ୟବସ୍ଥା କରିଛେ, ବଦେଶ୍ୱରପଟରୁ ଟ୍ରାଫିକ ବ୍ୟବସ୍ଥା କରିଛେ, ଏହି ସେପଟର ଯେଉଁ ମଝିରେ ଅଛି ସେଥିରେ ମଧ୍ୟ ଆମେ ଟ୍ରାଫିକ ବ୍ୟବସ୍ଥା କରିଛେ। ଆମର ଯେତେବେଳେ ଭକ୍ତମାନେ ଦୁଇ ପଟରୁ ଆସିବେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ ସେତେବେଳେ ସିଂହନାଥ ମନ୍ଦିର ଆମର ସମୟରେ ଆମେ ଷ୍ଟାଫ୍ ଦେଇଛୁ, ଲାଇନ୍ କରି ଭିତରକୁ ଛାଡ଼ିବେ ଏବଂ ଲାଇନ୍ କରି ଭିତରେ ବାହାରକୁ ଛାଡ଼ିବେ। ତା ସହିତ ମେଳା ଯେଉଁ ଜାଗାରେ ଅଛି ମେଳାରେ ମଧ୍ୟ ଅଫିସର ସମୟ ଡିପ୍ଲୋମା କରୁଛୁ, କୌଣସି ଟିଜିଂ ହେବନି, କୌଣସି ଜିନିଷ ଚୋରି ହେବନି, ତା ପ୍ରତି ଧ୍ୟାନ ଦିଆଯାଉଛି। ଗାଡ଼ି ଜାମ୍ ହେବନି ତା ପାଇଁ ଆମେ ଗାଡ଼ିର ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କରିଛୁ। ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମ୍ୟାପ ଟିଭି।